ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ଚାଲିଗଲା ଛାତ୍ରଙ୍କ ଜୀବନ। ପରୀକ୍ଷା କେନ୍ଦ୍ରରେ ହୋଇଗଲେ ଅଚେତ। ବାପାଙ୍କ ସହ ପରୀକ୍ଷା ଦେବାକୁ ଆସିଥିଲେ କୁନା। ପୁଅକୁ ଛାଡ଼ି ବାପା ଫେରିଥିଲେ ଘରକୁ। ହେଲେ ପରୀକ୍ଷା କେନ୍ଦ୍ରରେ ବସି ପରୀକ୍ଷା ଦେଉଥିବା ବେଳେ ହଠାତ୍ କୁନା ଅଚେତ ହୋଇ ପଡ଼ିଥିଲା। ତୁରନ୍ତ କୁନାକୁ ନାଲକୋ ହସ୍ପିଟାଲରେ ଭର୍ତ୍ତି କରାଗଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦାମନଯୋଡ଼ି ସରସ୍ୱତୀ ବିଦ୍ୟା ମନ୍ଦିର ପରୀକ୍ଷା କେନ୍ଦ୍ରରେ। ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ଚାଲି ଯାଇଥିଲା ଛାତ୍ରଙ୍କ ଜୀବନ। ମୃତ ଛାତ୍ରଙ୍କ ନାମ କୁନା ପୂଜାରୀ। ସେ ମାଲୁ ସାଆନ୍ତା ସ୍କୁଲର ଛାତ୍ର। ତେବେ କୁନାଙ୍କର ମୃତ୍ୟୁର କାରଣ କ'ଣ ତାହା ଜଣାପଡ଼ିନାହିଁ। ସୂଚନା ଥାଉ କି ଆଜି ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇଥିଲା। ବିଜ୍ଞାନ ପରୀକ୍ଷା ଦେଉଥିଲେ ଛାତ୍ରଛାତ୍ରୀ। ହଠାତ୍ ଏମିତି ଏକ ଅଭାବନୀୟ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରି ଦେଇଥିଲା। ତେବେ କୁନା ପୂର୍ବରୁ କୌଣସି ରୋଗରେ ଆକ୍ରାନ୍ତ ଥିବା ଅନୁମାନ କରାଯାଉଛି। କୁନାଙ୍କ ପରିବାର ଲୋକେ ମଧ୍ୟ ଏପରି ଖବର ଅକସ୍ମାତ ପାଇଁ ଭାଙ୍ଗି ପଡ଼ିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଯାଇଛି।